ଆଜି ଆମ ଘରେ ପାଣି କଖାରୁ ରାଇତା ହେବ। ଏଠି କଖାରୁ ରଖିଦେଇଛି ବୋଉ। ତାକୁ କୁଚକୁଚ କରି କାଟି ସାରିଲା ପରେ ଗୋଟେ ପାତ୍ର କରି ରଖିଦେଇଛି ତାକୁ ପାଣିରେ ଧୋଇକି। ତାପରେ ଏଠି ମସଲା ଥୁଆ ହେଇଛି ବଟା ହୋଇକି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଫୁଟଣ ସବୁ ରହିଛି। ଏଠି ପାଣି ରହିଛି ଏବଂ ଏଠି ତେଲ ରହିଛି, ଦେଖିପାରୁଥିବେ ଆପଣ। କଢ଼େଇଟି ବସା ହୋଇ ତେଲ ଦିଆହେଲା। ତାପରେ ତା ଦେହରେ ଜିରା ଫୁଟିବା ପାଇଁ ଦିଆହେଲା। ତାପରେ ତାକୁ ପକାଇ, ତାକୁ ହଳଦୀ, ଲୁଣ ସବୁ ପକାଇ ଗୋଳା ହେଲା। ଦେଖିପାରୁଥିବେ, ବାଟଣ ତା ଦେହରେ ଆଡ଼୍ କରାହେଲା। ତା ଦେହରେ କିଛି ଲଙ୍କାଗୁଣ୍ଡ ଦିଆହେଲା ଏବଂ କେଉଁପରି ଭାବେ କଲର୍ ଆସିଗଲାଣି ଦେଖିପାରୁଥିବେ। ଏଇଭଳି ଭାବେ କଲେ କଲର୍ ଆସିଗଲାଣି, ତେଣୁ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପାତ୍ରକୁ କାଢ଼ି ସାରିଲା ପରେ ଦେଖିପାରୁଥିବେ, ବହୁତ ଭଲ